ମୁଁ ଆପଣମାନଙ୍କର ଅତି ପ୍ରିୟ ଅତି ନିର୍ଲଜ ଅତି ଦୁଃଖିତ ଅତି ବିରକ୍ତ ଅନୁଗୁଳ ଟକା ଆସି ବୁଝିଲିଜନ୍ତି ଆଉ ଅନୁଗୁଳରେ ଏତେ ଦିନ ହେଲା କାମ କରୁ ଯଦି ଚିହ୍ନି ନାହାନ୍ତି ଆଉ ଆପଣ ମରିଯିବା ପେଟ ନହେଲେ ମୁଁ ମରିଯିବା ପେଟ ନାଇଁ ତ ପ୍ରଥମେ ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଏତେ ବଡ଼ ମଞ୍ଚକୁ ମୋତେ ଡାକିଛନ୍ତି ଭାରି ଇଚ୍ଛା ହେଉଛି ନାଇଁ ମିଛ କହୁ ଭାରି ଇଚ୍ଛା ହେଉଛି ଓହ୍ଲେଇକି ସମସ୍ତଙ୍କ ପାଦ ତଳୁ ମାଟି ନେଇକି ମୁଣ୍ଡରେ ମାରି ପକାନ୍ତି ମୋଠୁ ସବୁଠୁ ବସିଥିବା ବଡ଼ ବଡ଼ ଗୁରୁଜନ ମାନଙ୍କୁ ମୋର ଉଳିକି ବିଲେଇ ନେଇଗଲା ମୋ ଶାଳିକି ଗୁରୁଜନ ଲୋକମାନେ ସେମାନଙ୍କୁ ପୁଣି ଗୋଟେ ସମ୍ମାନ ନା ଆଉ ବସିଥିବା ମା ମାନଙ୍କୁ ମୋର ମୁଣ୍ଡିଆ ମୋର ଚାରିଆଡୁ କୁଣ୍ଡିଆ କଣ କରିବା କ୍ୟାପିଟାଲ ନାହିଁ ଆଉ ମୁଁ କଣ କରିପାରିବି ମୋ ବୟସର ପିଲାମାନଙ୍କୁ ମୋର ଆଲିଙ୍ଗନ ମୋଠୁ ଛୋଟ ପିଲାମାନଙ୍କୁ ମୋର ଚୁମ୍ବନ ଭଲ ଲାଗିଲା ତ ଧନ୍ୟବାଦ ଦେବି ଆମ ରାଣୀଗୁଡ଼ା କମିଟିର ପ୍ରତ୍ୟେକଟି ଦର୍ଶକମାନଙ୍କୁ ଇଏ ଆଜିର ଅନୁଷ୍ଠାନ ନୁହେଁ ଇଏ କାଲିର ଅନୁଷ୍ଠାନ ନୁହେଁ ଇଏ 33ତମ ଅନୁଷ୍ଠାନ ମାନେ ଯେଉଁଠି ଗୋଟେ ଲୋକ ସହିତ ଗୋଟେ ଘଣ୍ଟା ମିଶି ପାରୁନି ସେଇଠି ଏତେ ସୁନ୍ଦର ଭାଇଚାରା ବଞ୍ଚାଇ ରଖିଛନ୍ତି ଆପଣମାନେ ଏତେ ଶୃଙ୍ଖଳାର ସହିତ ହେଉଛି ମୁଁ ଆସିଲା ବେଳକୁ ସମସ୍ତେ କହୁଥିଲେ ବହୁତ ମାନେ ନାଚ ବୋଲି ଜଣାପଡ଼ୁନି ଯିଏ ହେଲେ କହିବ ଆ ମାନେ ଭଜନ ଚାଲିଛି ଏତେ ସୁନ୍ଦର ଭାବରେ ପିଲା ବସିଛନ୍ତି ନାହିଁ ଜଣାପଡ଼ୁଛି ଏତେ ଶାନ୍ତ ଭାଇ ହାଉନି କାହିଁ ଭଗବାନ ହାତ ଦେଇଛି ମା ଖାଲି ଭାତ ଖାଇବା ପାଇଁ ନୁହଁ କଳାକାରମାନଙ୍କ ପାଇଁ ଚର୍ଚ୍ଚା ଗୋଟେ କରୁ ଚାଲିଦିଅ ମାଗିକିରି ନବ ମାନେ ନିଜ ଛୁଆ ମାଗିକି ନବୁ କି ଆମେ ଆପଣଙ୍କ ହାତ ଗଢା ଆପଣ ଯେମିତି ବନେଇବା ଆମେ ସେମିତି ବନେଇ ଚାଲିବୁ ତେଣୁକରି ଆପଣମାନଙ୍କ ସହଯୋଗ ବି ଆମ ପାଇଁ ବହୁତ ଜରୁରୀ ତ କମିଟିର ଟିକେ ଟିକେ ଭାଇ କ'ଣ ନାଇଁ ନାଚ ଭଳିଆ ଲାଗୁଛି ବାକି ଆପଣମାନେ ଆଉ ଟିକେ ହାଉ ହୁଅନ୍ତୁ ଟୁକା ଟୁକା ଆପଣମାନେ ତେଜିଲେ ଆମେ ତେଜିବୁ ବୁଝିପାରୁଛନ୍ତି ନା ନାହିଁ ତ ତା ଭିତରେ କହିଦେଉଛି ଆମର ମୁଖ୍ୟ ଅତିଥିମାନେ ଆସିଗଲେଣି ସମସ୍ତେ ଆମର ମୁଖ୍ୟ ଅତିଥିମାନଙ୍କୁ ଚର୍ଚ୍ଚାର କରତାଳି ଦେଇ ସମ୍ବୋଧନ କରନ୍ତୁ ନାଇଁ ଏ ତାଳି ତାଳି ନୁହଁ ଆହୁରି ଜୋରସେ ବାସ୍ ଥ୍ୟାଙ୍କ ୟୁ ସୋ ମଚ୍ ପ୍ରଥମେ ଆମର ଧନ୍ୟବାଦ ଦେବି ପୂଜା କମିଟିର ପୂଜକ ଭାଇ ଟୁନା ମିଶ୍ର ଭାଇଙ୍କୁ ଭାଇ କେତେ ସୁନ୍ଦର ଭାବରେ ପୂଜାଟିକି ବନେଇ ବଞ୍ଚେଇ ରଖିଛନ୍ତି ସଭାପତି ଆମର ନୀର ଭାଇ ଉପସଭାପତି ଜୟନ୍ତ ସାହୁ ଭାଇଙ୍କୁ କାର୍ଯ୍ୟକାରୀ ଆମର ସୁମନ ସାହୁ ଭାଇଙ୍କୁ ସେକ୍ରେଟାରୀ ଲମ୍ବୋଦର ଭାଇଙ୍କୁ ଏଇ ଯେଉଁ ନାଁ ଗୁଡ଼ିକ କହିଲି ସତ କଥା ହେଲା ଯଦି ହନୁମାନ ଏକେ ସେତୁ ବାନ୍ଧି ଦେଇଥାଇଥାଏ ତାହେଲେ ବାନର ସେନାଙ୍କର ଜରୁରତ ପଡ଼ିନଥାନ୍ତା ତେଣୁକରି ଜଣଙ୍କ ଦ୍ୱାରା ଇଏ କାମ ନୁହଁ ଇଏ ସମସ୍ତଙ୍କ କାମ ଏଇ ଯେଉଁ ଭାଇମାନେ ସହାୟତା କରିଛନ୍ତି ସେମାନଙ୍କ ପାଇଁ ଗୋଟେ ଚର୍ଚ୍ଚାର କରତାଳି ଦିଅନ୍ତୁ ଭାଇନା ସତ କଥା ହେଲା ଆମେ ଯେଉଁ ଏକାଡ଼ିକି ହେଇଛେ ଯେଉଁ ଚେୟାର ଖଣ୍ଡକରେ ବୋଇଛେ ଏଇ ଭାଇମାନଙ୍କର ସହଯୋଗତା ପାଇଁ ସମସ୍ତେ ତାଳି ମାରୁଛନ୍ତି ଆପଣ ମାରୁନାହାନ୍ତି ମନଟା ଦୁଃଖ ହେଉଛି ଜୋରଦାର କରତାଳି ଦିଅନ୍ତୁ ବାସ୍ ତ ଏବେ ଆମେ ଆମର ଅତିଥିମାନଙ୍କୁ ଆମ ପାଖକୁ ପାଛୁଟି ଆଣିବା ସମ୍ମାନିତ କରିବା ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଆମ ଅତିଥିମାନଙ୍କୁ ସମ୍ବୋଧନ କରନ୍ତୁ ଏକାବେଳେ
नाही सतर जमती लागुची मा लक्ष्मी उलेई आसीले की आऊ आ बढ़िया किडा का फटाले सुशांत भाई पेटेल पर आसतु समस्त चर्चा करपाली आमर छेंडीपदार विधायक आमर सुशांत भाई समस्त सुशांत भाई को जोरदार अभिनंदन जनवा एबे आमे सुशांत भाई को अनुरोध करिवु से आसीकी एबे आमर दीप अनुकूल हबो त प्रभु जगन्नाथक पाखरे आमर एतिकी ओली रहिबो कि जगन्नाथ हम समस्तक घंटो घडे रखितांतु आम चारि कोटी ओडियार मौड मणि कालिया शांत समस्तक खुशी रे रखंतु परिष्टनिमेहे स्वस्तेनं बृहस्पते ददातो ॐ नीलाद्रौ शङ्खमध्ये सतदलकमले रत्नसिंहासनस्थं सर्वालङ्कृतम्